ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି ସୁଭଦ୍ରାକୁ ନେଇ। ତେବେ ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା, ହୁଏତ ଜାନୁଆରୀର ପ୍ରଥମ ସପ୍ତାହରେ ମିଳିପାରେ। ଡିସେମ୍ବର 30 ସୁଦ୍ଧା ଏହାର ଯାଞ୍ଚ ପ୍ରକ୍ରିୟା ଚାଲୁଥିବାରୁ ଯାହା ପୋଷ୍ଟପୋନ୍ କରାଯାଇଥିଲା, 25ରେ ମିଳିବାର ଥିଲା ଡିସେମ୍ବରରେ, 30 ସୁଦ୍ଧା ତାହା କମ୍ପ୍ଲିଟ୍ ହେବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଉ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଏଥିରେ 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ମିଳିବ ଟଙ୍କା। ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ଜାନୁଆରୀ ମାସରେ। ଏହା ନେଇ ବଡ଼ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ଏନେଇ ସୂଚନା ହସ୍ତଗତ ହେଉଛି, 20 ଲକ୍ଷରୁ ଅଧିକ ମହିଳାଙ୍କୁ ଏହିସବୁ ମିଳିବାକୁ ଯାଉଛି। ତେବେ ବଣ୍ଡାଘାଟରେ ମଧ୍ୟ ଯେଉଁ ମହିଳାମାନେ ବଞ୍ଚିତ ରହିବେ ବୋଲି ଯେଉଁ କୁହାଯାଉଥିଲା, ନିଜେ ସ୍ଥିତି ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି, ସେମାନେ ସମସ୍ତଙ୍କୁ ମିଳିବ। ଘରକୁ ଘର ଯାଇ ସର୍ଭେ ଚାଲିଛି ଏବଂ ବହୁତ ଶୀଘ୍ର ରିପୋର୍ଟ ମଧ୍ୟ ହସ୍ତଗତ ହେବ ଏବଂ ସମସ୍ତଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯାହାର ବି ପେଣ୍ଡିଂ ଅଛି, ଯାହା ବି ଦେଖାଉଥିଲା ତାହା ମଧ୍ୟ ସର୍ଟ ଆଉଟ୍ ହୋଇଥିବା ନେଇ ସୂଚନା ମିଳୁଛି ଏବଂ ଯେଉଁମାନଙ୍କ ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି ସେମାନେ ପୁଣି ଥରେ ଟିକେ ଚେକ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଥର ଟଙ୍କା ମିଳିଯିବ ଏବଂ ଯେଉଁମାନେ ଏବେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିପାରେ, ଏହା ନେଇ ସୂଚନା ମଧ୍ୟ ହସ୍ତଗତ ହେଉଛି। ତେବେ ପୂର୍ବରୁ ମଧ୍ୟ ମିଳିସାରିଛି ତିନୋଟି ପର୍ଯ୍ୟାୟରେ, ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ ଟଙ୍କା ମିଳିସାରିଛି ଏବଂ ଏଇଥର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବାକୁ ଯାଉଛି ଏ ଟଙ୍କା। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏନେଇ ବଡ଼ ସୂଚନା ଆସୁଛି। ଯଦି ଆଉ କିଛି ଅପଡେଟ୍ ଆସୁଛି ତେବେ ଆପଣମାନଙ୍କୁ ଆମେ ଜଣାଇଦେବୁ। ବର୍ତ୍ତମାନ ପାଇଁ ଏତିକି ରହୁଛୁ, ନମସ୍କାର।